So hey guys, welcome my new vlog video. ଆଜି ଟିକେ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ ମତେ ଲାଗୁଛି। क्यों, क्या हुई? ତାପରେ ସକାଳୁ ଉଠି ବ୍ରଶ କରି ସବୁ କିଛି କାମ ସାରିଲା ପରେ ତାପରେ କଣ ବାହାରି ପଡିଲି ଦୋକାନକୁ ଯିବା ପାଇଁ, କଣ ଖାଇକି ଆସିବା ପାଇଁ। ଦୋକାନକୁ ବାହାରି ଯାଇଥିଲି ପଳେଇ। ଆଜି ଥିଲା ସଣ୍ଡେ। ବହୁତ ଭଲ ଲାଗୁଥିଲା। ଦୋକାନକୁ ଯାଇକିନା ପରଟା ଖାଇଦେଲି, ହେଲେ କିନ୍ତୁ କାହାକୁ ଡାକିଲିନି। अबे साले। ଏକା ଯାଇଥିଲି ପଳେଇ, କାରଣ ସମସ୍ତେ ଶୋଇଥିଲେ। ମୁଁ ଡାକୁଥିଲି ସଡ଼କୁ, ସଡ଼ୁ ଉଠିଲାନି। ତାପରେ ପୁଣି ଆସିଲି କଣ ଶୋଇବା ପାଇଁ। ଶୋଇବା ପାଇଁ ଆସିଲି, ଏବେ ବି ସଡ଼ୁ ଶୋଇଥିଲା। ତା ଉପରେ ଦେଖିଲା ବେଳକୁ ଦି ଜଣ ଚଢି ଯାଇଛନ୍ତି, ତା ଅଣ୍ଟା କଣ ଭାଙ୍ଗିବେ ବୋଲିକି। ସେତେ ଚଢି ଯାଇଛି ତା ଅଣ୍ଟା ଉପରେ, ଭାଙ୍ଗିଦେବେ, ମାରିଦେବେ ତାକୁ ଆଜି। ସେଠୁ କଣ ତାପରେ କଣ ଶୋଇ ପଡିଥିଲୁ। ଶୋଇକି ଉଠିକି ସେଠୁ କଣ ଗୋଟେ ବେଳକୁ ଉଠି ପଡିଲି। ଗାଧେଇ ପାଧେଇ ଫ୍ରେଶ ହେଇ ବାହାରି ପଡିଲି ଯିବା ପାଇଁ ହୋଟେଲ। ଆଜି ଥିଲା ରବିବାର, ସେଥିପାଇଁ ହୋଟେଲ ଭାବିଲି ପ୍ରୋଗ୍ରାମ ରଖିଲୁ, ହୋଟେଲ ଯିବୁ ଖାଇବୁ ବିରିୟାନୀ। ବହୁତ ଦିନ ହେଲା ବିରିୟାନୀ ଖାଇନଥିଲୁ, ତ ସେଥିପାଇଁ ଯାଇଥିଲି ବିରିୟାନୀ ଖାଇବା ପାଇଁ। ଯାଇ ବସ୍ ଷ୍ଟପରେ ଅପେକ୍ଷା କଲି, ବସ୍ କେତେବେଳେ ଆସିବ, ବସ୍ 20 minutes later. ରେ ବସିକି ଯିବି। ଆଉ ସେଠୁ ନା ବସ୍ ବି ଆସି ଯାଇଥିଲା। ସଡୁ ବି ବସି ପଛରେ କଣ ଲୋକ ହସନ୍ତି, ସଡୁ ସିଏ ମତେ କହୁଥିଲା। ବାକି ହୋଟେଲରେ ଆମେ ଧାରଣା ପଡୁଥିଲୁ ଖାଇବା ପାଇଁ ବିରିୟାନୀ। ମୁଁ କହୁଥିଲି ଏଠି ଲେଗ୍ ପିସ୍ ଭଲ ଦେବେ, ଖାଇବି। ସେଥିପାଇଁ ବହୁତ ଜାଗାରେ ବସିଥିଲୁ, ଡେରି ହେଇଯାଇଥିଲା ଟିକେ। ତାପରେ କଣ ଆମକୁ ଆଣି ଦେଇଥିଲେ 2 ପ୍ଲେଟ୍ ବିରିୟାନୀ। ସଡୁ ଖାଇଲା, ମୁଁ ଖାଇଲି। ମୋ ଭାଗ୍ୟକୁ ତ ସେଇ ଲେଗ୍ ପିସ୍ ବି ପଡିଛି। ମୁଁ ଖାଉଛି ତ ଲେଗ୍ ପିସ୍, ମତେ ଭଲ ତ ଲାଗୁଛି। ଆଉ କଣ, ଟେଷ୍ଟ ବି ବହୁତ ଭଲ ଥିଲା। କେରଳାରେ ରହୁଛି ନା, ସେଥିପାଇଁ ଟେଷ୍ଟ ବହୁତ ଭଲ ଥିଲା। ଖାଇଲୁ, ଖାଇସାରିକି ପୁଣି ସେଠୁ କଣ ଗୋଟେ ପେପ୍ସି ମଗେଇଥିଲୁ, ପେପ୍ସି କଣ ପିଇଲୁ। ସେଠୁ କଣ ପିଉଛି ପେପ୍ସି ଭାଇରେ। ତାପରେ ମୁଁ ବି ପିଇଲି ପେପ୍ସି। ପେପ୍ସି ପିଇ ସାରିକିରି ସେଠୁ କଣ 2 दिनों से मैंने ठीक से खाना नहीं खाया है और मैं इस दावत का भरपूर फायदा उठाऊंगा। ଦେଖିଲି କିଛି ନାହିଁ, ସେଥିପାଇଁ ବହୁତ ମନ ଦୁଃଖ ହେଲା। ଆଉ ଗୋଟେ ପ୍ଲେଟ ଖାଇଥାନ୍ତି। ପଳେଇ ଆସିଲି, ହାତ ଫାତ ଧୋଇଦେଲି। ହାତ ଫାତ ଧୋଇ ସାରିଲା ପରେ ପୁଣି ସେଠୁ କଣ ପଇସା ଦେଇକି ପଳେଇ ଆସିଲୁ। ଆସିକି କଣ ବସ୍ ଷ୍ଟପରେ ବସିଲୁ ରୁମ କୁ ଯିବା ପାଇଁ। ତା ଭିତରେ ବି ବସ୍ ପଳେଇ ଆସିଥିଲା। ବସ୍ ରେ କଣ ବସିଲୁ। ସଡୁ ବସିଛି ପଛରେ, ଆଗରେ ବସିବନି, କାରଣ ସିଏ ଦେଖିଦେବେ ତାକୁ। ତ ସେଥିପାଇଁ ଆଗରେ ବସିନି, ତାର ପଛରେ ବସିଛି। ତାର ଓହ୍ଲେଇ ପଇଲୁ ଆମ ଷ୍ଟପେଜରେ। ଷ୍ଟପେଜରେ ଓହ୍ଲେଇ ପଡିକି ଆସି ବାହାରିଲୁ କମ୍ପାନୀ ଯିବା ପାଇଁ। କମ୍ପାନୀ ଆସିଲା ବେଳେ ବାଟ ସାରା ମୁଁ ପୁରା ଗୀତ ଗାଇକି ଯାଉଥିଲି ହେଲା। ଆସି ଦେଖିଲୁ କମ୍ପାନୀରେ ଭିଆଇପି ମାଲ ଅଛି, କାଲି ସକାଳୁ ବହୁତ କାମ କମ ହବ, ଭଲ ଲାଗିବ। ତାପରେ କଣ ହେଇ ମୁଁ ଗୋଟେ କଣ କରି ଖାଉଥିଲି, ମନେ ପଡୁନି। ତାପରେ କଣ ଶୋଇଲା ଭିତରେ ପୁଣି ଦେଖିଲା ମଜାମସ୍ତି କଲୁ। ସନ୍ଧ୍ୟା ବେଳେ ସନ୍ଧ୍ୟା ପଳେଇ ଆସିଥିଲି କି ପାଖ ଦୋକାନକୁ ଚାହା ପିଇବା ପାଇଁ। ଟିକେ ଚାହା ଟିକେ ପିଇ ଦେଇକିରି ପଳେଇଲି। ତାପରେ ରାତିରେ ଖାଇଲି ଚିକେନ ତରକାରୀ, ଭାତ। ରହୁଛି, ଗୁଡ୍ ନାଇଟ୍। नए हो तो सब्सक्राइब करो।